ଚ୍ୟାନେଲ ଓଡ଼ିଆ ବ୍ଲଗ ବଏ ସସ୍ମିତା ସତ୍ୟନ୍ଦ ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ କରୁଛି। ତ ଫ୍ରେଣ୍ଡସ୍, ତ ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି 5:30 ହେଇଗଲାଣି। ତ ଆଜି ତ କିଛି ରେସିପି ସେ ସେୟାର କଲିନି। ତ ଏବେ ଆମେ ଟିକେ ଜଷ୍ଟ ବାହାରିଛୁ ଶାଶୁମାଙ୍କର ମୋର ଇଭିନିଂ ୱାର୍କ ପାଇଁ। ଆଉ ଏଠି ପାଖରେ ଗୋଟେ ମନ୍ଦିର ଅଛି, ତ ମନ୍ଦିର ଟିକେ ବୁଲିବୁ, ତ ମନ୍ଦିର ଟିକେ ଆଳତୀ ଟିକେ ନେବୁ, ତ ଜଷ୍ଟ ଫେରି ଆସିବୁ, ଠିକ୍ ଅଛି। ତ ତ ଫ୍ରେଣ୍ଡସ୍, ଏବେ ଆମ କଲୋନୀ ଆଡ଼େ ଆମେ ଆସୁଛୁ ଶାଶୁମାଙ୍କର ମୋର। ତ ଦେଖନ୍ତୁ ଇଭିନିଂ ଟାଇମ୍ଟା, ତ ଏଇଠି ଜଷ୍ଟ ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ପାଖରେ ଗୋଟେ ଆମର ବି ମନ୍ଦିର ଅଛି, ଏଇଟା ଗୋଟେ ତାରିଣୀ ମନ୍ଦିର। ତ ଆମେ ଶିବ ମନ୍ଦିର ଯାଉଛୁ, ଆଗରେ ଟିକେ ଶିବ ମନ୍ଦିର ଅଛି, ଏଇଟା ଗୋଟେ ଫିଲ୍ଡ ଏରିଆଟା ଗୋଟେ ଏଇଟା, ଏଇଠି ବି ଆପଣ ପିଲାମାନେ ଏଠି ଆସିକି ଖେଳନ୍ତି। ତ ଫ୍ରେଣ୍ଡସ୍ ଆଜି ତ କାହିଁକି ଖେଳୁନାହାନ୍ତି। ତ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସିଗଲୁ ଆମେ ମନ୍ଦିର, ତ ମନ୍ଦିର ଭିତରକୁ, ମନ୍ଦିର ଭିତରଟା ଦେଖନ୍ତୁ, ବହୁତ ମାନେ ଭଲ ଲାଗେ। କଲମ ଭିତରେ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ତ ଫ୍ରେଣ୍ଡସ୍ ଦେଖନ୍ତୁ ମନ୍ଦିରରେ ଆଳତି ହେଉଥିଲା, ତ ଏତେ ଲୋକ ବି ଆସିନଥିଲେ, ଅଳ୍ପ ଲୋକ ହିଁ ଥିଲେ। ତ ଆମେ ମନ୍ଦିର ବୋଲେ ଆଳତି ନେଲୁ, ଏତେ ଦର୍ଶନ କଲୁ, ତ ଆଉ କିଛି କୁଆଡ଼େ ଯିବୁନୁ, ବସ୍ ସେଇଠି ଘର ପାଖରେ ଘରକୁ ପଳେଇବୁ। ତ ରହୁଛି ଫ୍ରେଣ୍ଡସ୍, ଓକେ ବାଏ ଫ୍ରେଣ୍ଡସ୍, ଲଭ୍ ୟୁ ଅଲ୍।